ଗତ ଖାଇଥିଲା ଆମିଷର ବରା। ସେ ଲାଗି ମାମା ମୋର କହିଲା ଚିଙ୍ଗୁଡ଼ି ଟିକେ ରଖିଦେବ ନହେଲେ ମାଛ ଟିକେ ରଖିଦେବା। ମୋର କିନ୍ତୁ ବହୁତ ଇଚ୍ଛା ହେଉଥିଲା ମାଛ ବେସର ଟିକେ ଖାଇବାକୁ, ସୋରିଷ ଦିଆ ବେସର ଖାଇବାକୁ। ସେଇ ଲାଗି ମାମା ଗୋଟେ ଭାକୁର ମାଛ ରଖିଥିଲା, ତାକୁ କାଟିକି ଧୋଇକି ସେଥିରେ ଲୁଣ ହଳଦୀ ପକେଇକି ରଖିଲା। ସେଥିରେ ତାପରେ ଗୋଟେ କଡ଼େଇରେ କିଛି ତେଲ ନେଇ ଗରମ କରିଦେଲା ଏବଂ ତାପରେ ଗୋଟେ ଗୋଟେ କରି ମାଛକୁ ପକେଇକି ଭାଜିକି କାଢ଼ିଦେଲା। ଯେହେତୁ ସୋରିଷ ବଟା ଦେଇ ବେସର କରାହେବ ସେଥିପାଇଁ ଗ୍ରାଇଣ୍ଡର ଜାରରେ ସୋରିଷ, ଜିରା, ଲଙ୍କା, ଅଦା, ରସୁଣ, ଚାହିଁବେ ଯଦି ଟମାଟୋ ପକାଇବେ ନହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆମର ଏଇ ଟମାଟୋଟା ଏଇଥିରେ ହିଁ ବାଟିକି ଦିଆଯାଏ। ତ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲା। ତାପରେ ସେଇ ଯେଉଁ କଡ଼େଇରେ ତେଲ ପକାଇକିରି ସେଥିରେ ପିଆଜକୁ ଭାଜିଦେଲା ଏବଂ ତାପରେ ସେଇ ସୋରିଷ ବାଟଣଟା ଯେଉଁ ଦେଇଥିଲା ସେଇଟାକୁ ପକାଇଦେଲା ଏବଂ ସୋରିଷ ଟିକେ ଭଲସେ ସିଝିଗଲା ପରେ ସେଥିରେ ହଳଦୀ ଲୁଣ ଦେଇକି ତାକୁ ଘାଣ୍ଟି ଦେଇ ପାଣି ଦେଇଦେଲା ଏବଂ ଭଜା ମାଛକୁ ସେଥିରେ ପକାଇକି ରେଡ଼ି କରିଦେଲା ସୋରିଷ ଦିଆ